5 ତାରିଖ ଦିନ ଦିନ ଯେଉଁଭଳି ଭାବେ ବଟଲିରେ ପୁଲିସ ଗୋଟେ ମଦ ବ୍ୟବସାୟ ଚାଲୁଥିବା ଚୋରା ମଦ ବ୍ୟବସାୟ ଚାଲୁଥିବା ସ୍ଥାନ ଉପରେ ଛାପା ମାରି ସାରିଲା ପରେ ସେଇ ଅଞ୍ଚଳର ବଟଲିର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ସୁଶାନ୍ତ ସିଂଙ୍କର ସିଧାସଳଖ ଇଙ୍ଗିତରେ ଯେଉଁଭଳି ଭାବେ ବଟଲି ଥାନାକୁ ଛିନ୍ଛତ୍ର କରିଦିଆଗଲା, ଗୁଣ୍ଡାମାନେ ଯେଉଁମାନେ ବିଜେଡ଼ିର ସ୍ଥାନୀୟ କର୍ମୀ ସେମାନେ ପୁଲିସକୁ ଭିତରେ ଥାନା ଭିତରେ ପଶି ମାଡ଼ ମାରିଲେ, ଛିନ୍ଛତ୍ର କରିଦିଆଗଲା ଏବଂ ଏହି ଘଟଣାକୁ ବର୍ତ୍ତମାନ ସୁଦ୍ଧା 124 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିନାହିଁ। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପୁଲିସ ପ୍ରତି ଯେଉଁ ପ୍ରଶ୍ନବାଚୀ ଲୋକଙ୍କ ମନରେ ତିଆରି ହୋଇଛି, ଲୋକମାନେ ପୁଲିସ ଉପରେ ଆକ୍ରମଣ କରିକି ଗୁଣ୍ଡାମାନେ କେଉଁଭଳି ଭାବେ ବାହାରେ ବୁଲିପାରିବେ, କେଉଁଭଳି ଭାବେ ରାଜନୈତିକ ଦଳର ବିଜୁ ଜନତା ଦଳର ଛତ୍ରଛାୟା ତଳେ ରହିଲା ପରେ ଗୁଣ୍ଡାମାନଙ୍କୁ କୌଣସି ପ୍ରକାର ପୁଲିସ ହାତ ଲଗାଇ ପାରିବନି, ଏଇ ଯେଉଁ ମେସେଜିଂ ଚାଲିଛି, ଏଇ ମେସେଜିଂକୁ ନେଇକି ପୁଲିସ ପ୍ରଶାସନର ଅଧିକାରୀମାନଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଆପଣମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ବିଧାୟକ ଯେଉଁମାନେ ଶାସକ ଦଳର ଅଛନ୍ତି ସେମାନେ ଏବଂ ତାଙ୍କର ଗୁଣ୍ଡା ବାହିନୀ ତାଙ୍କର ଯେଉଁ ଦଳୀୟ କର୍ମୀ ସେମାନଙ୍କ ପାଇଁ ଅଲଗା ଅଲଗା ନିଜର ପରିଚୟ ରଖିବାକୁ ଚାହୁଁଛନ୍ତି କି? କ'ଣ ଆଇନ ଗୋଟିଏ ସାଧାରଣ ଓଡ଼ିଆ ପାଇଁ ଏବଂ ଗୋଟିଏ ବିଜୁ ଜନତା ଦଳର ଗୁଣ୍ଡା ପାଇଁ କର୍ମୀ ପାଇଁ ଭିନ୍ନ ଭିନ୍ନ କି? ଯଦି ସାଧାରଣ ଓଡ଼ିଆଟେ ଆଜି ପୋଲିସ ଷ୍ଟେସନକୁ ଆସିଲା ପରେ ନିଜର FIR ଲଜ୍ କରିବା ପାଇଁ ସଂଘର୍ଷ କରୁଛି, FIR ଲଜ୍ କରିବା ପାଇଁ ଲାଞ୍ଚ ନଦେଲେ ତାର ଧାରା ଲାଗୁନି, FIR ମାନେ ଖାରଜ କରିଦିଆଯାଉଛି, ଦିନ ଦିନ ଅପେକ୍ଷା କରି FIR ଲଜ୍ ହେଇପାରୁନି, ଅନେକ ଆଜି ଲୋୟର PMG ଇନ୍ସିଡେଣ୍ଟ ଆମେ ଦେଖୁଛୁ, ଆତ୍ମାହୁତି ଦେବାକୁ ଲୋକ ଯାଉଛନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି, ସେଠି ସମାନ ଜାଗାରେ ଗୋଟେ ଶାସକ ଦଳର ବିଧାୟକ ସିଧାସଳଖ ଇଙ୍ଗିତ କରିବେ, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ପୋଲିସମାନଙ୍କୁ ପିଟିବେ ଥାନା ଭିତରେ ପଶିକି ଥାନାକୁ ଧ୍ୱସ୍ତ କରିଦେବେ ଏବଂ ତାପରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଏଇଟା ସାଧାରଣ ଓଡ଼ିଆକୁ କେଉଁ ପ୍ରକାର ମେସେଜିଂ କେଉଁ ପ୍ରକାର ସନ୍ଦେଶ ଦେବାର ଅବକାଶ? ତାକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ ଗଲାକାଲି ଏବଂ ଆଜି ବିଭିନ୍ନ ଥାନାରେ ଲୋକାଲ IIC, ଲୋକାଲ SI, ଲୋକାଲ OIC, ଲୋକାଲ SDPO, SP ଏମାନଙ୍କ ଜରିଆରେ ମହାନିର୍ଦ୍ଦେଶକଙ୍କୁ ଗୋଟେ ଦାବିପତ୍ର ଆମେ ପ୍ରେରଣ କରୁଛୁ। ଏହି ଦାବିପତ୍ର ଉପରେ ଆମେ ଏହା ମେନସନ୍ କରିଛୁ ଯେ ସାଧାରଣ ଓଡ଼ିଆ ଏବଂ ବିଜୁ ଜନତା ଦଳର କର୍ମୀ ସେମାନଙ୍କ ଭିତରେ ଆଇନକୁ ନେଇକି କୌଣସି ପାର୍ଥକ୍ୟ ଅଛି କି? ପୋଲିସର ଦୁଇ ଜଣଙ୍କ ପାଇଁ କିଛି ଆପ୍ରୋଚରେ ଚେଞ୍ଜ ହେବାର କୌଣସି ପ୍ରାବଧାନ ଅଛି କି? ଯଦି ଏହା ନୁହେଁ, ଯଦି ସମସ୍ତଙ୍କ ପାଇଁ ଆଇନ ସମାନ, ତାହେଲେ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେଉଁ ଅହଂକାରୀ ବିଧାୟକ ଆସିକି ମାନେ ଲାଇଭରେ ଭିଡ଼ିଓରେ ବାଇଟ୍ ଦେଉଛନ୍ତି ନିଜର ଅହଂକାରକୁ ସାବ୍ୟସ୍ତ କରିବା ପାଇଁ, ସେମାନେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଯେ ବିଜୁ ଜନତା ଦଳର କର୍ମୀ ହେଲେ ତୁମେ ଯାହା କରିଦିଅ, ନିଶା ବେପାର କର, ତୁମେ ବଳାତ୍କାର କର, ତୁମେ ମାନେ ମାନେ ଯଦି ତୁମେ ବିଧାୟକଙ୍କର ଭାଇ ତାହେଲେ ତୁମେ କୌଣସି ନିରୀହ ଝିଅଟାକୁ ରାସ୍ତା ଉପରେ ଗାଡ଼ି ଚଢ଼ିକି ମାରିଦିଅ, ତା ସତ୍ତ୍ୱେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଏହି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ପୋଲିସ ଆଗରେ ଆଜି ଚ୍ୟାଲେଞ୍ଜ ତିଆରି ହେଇଛି, ପୋଲିସ ଯଦି ନିଜକୁ ବିଜୁ ଜନତା ଦଳର ଏକ୍ସଟେନସନ କାର୍ଯ୍ୟାଳୟ ହିସାବରେ ଆଜି ଯେଉଁ ଧାରଣା ତିଆରି ହେଇଛି ତା ଦେହରୁ ଦୂରେଇବା ପାଇଁ ଚାହୁଁଛି, ଯଦି ଆଜି ଥାନା BJDର ଏକ୍ସଟେଣ୍ଡେଡ଼ କାର୍ଯ୍ୟାଳୟ ଏବଂ ପୋଲିସ ଆଜି ବିଜୁ ଜନତା ଦଳର ସିକ୍ୟୁରିଟି ଗାର୍ଡ ଏବଂ କର୍ମୀ, ଯଦି ପୋଲିସ ନିଜକୁ ଏହି ଧାରଣାରୁ ମୁକ୍ତ କରିବା ପାଇଁ ଚାହୁଁଛି ସାଧାରଣ ଓଡ଼ିଆଙ୍କ ଆଖିରେ, ତାହେଲେ ପୋଲିସ ବିଜୁ ଜନତା ଦଳର ଭଟଲିରେ ସେହି କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଧାୟକ ସୁଶାନ୍ତ ସିଂହ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାଙ୍କୁ ଗିରଫ କରୁ, ନହେଲେ ନାହିଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହି ଆନ୍ଦୋଳନକୁ ରାସ୍ତାକୁ ନେଇକି ଯିବ, ବିଧାନସଭା ଘେରାଉ ପର୍ଯ୍ୟନ୍ତ ଆମେ ଯିବୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଆଜି ଏହି ଦାବିପତ୍ର ମାଧ୍ୟମରେ ଏଇଟା ଜଣାଉଛୁ। ଆପଣମାନେ ଯେମିତି ଜାଣିପାରୁଥିବେ ବର୍ତ୍ତମାନ ଓଡ଼ିଶାରେ ଯେମିତି ଖଣ୍ଡ ଲାଗିଛି, BJDର ଗୁଣ୍ଡା ଯେମିତି ଚାଲିଛି, ତ ପୋଲିସ ତାର ହାତବାରସି ସାଜିଛି। ତ ଯେମିତି ଆପଣ ଦେଖିପାରୁଥିବେ ପୋଲିସକୁ ମଧ୍ୟ ସେମାନେ ଛାଡ଼ିନାହାନ୍ତି, ଯେମିତି ଆମର ଭଟଲିରେ ବିଧାୟକ ସୁଶାନ୍ତ ସିଂ ଯେମିତି ସମସ୍ତଙ୍କୁ ଅତ୍ୟାଚାର କରିବା ପରେ ମଧ୍ୟ ପୋଲିସ ଅତ୍ୟାଚାରର ଶିକାର ହୋଇଛନ୍ତି। ପୋଲିସଙ୍କ ଆଜି କାର୍ଯ୍ୟାଳୟ ଭାଙ୍ଗିଛି, ଆଜି ପୋଲିସ ଅଫିସ ଭାଙ୍ଗିଛି। ଯଦି ପୋଲିସ ଆମକୁ ସୁରକ୍ଷା ଦେବାର ଅଛି, ଯଦି BJD ବିଧାୟକ ତାକୁ ନଷ୍ଟ କରିବା ମାତିଲେଣି, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ? ତ ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ପୋଲିସ ଥାନା ଅଫିସରେ ଆମର ମେମୋରାଣ୍ଡମ୍ ଦିଆଯାଉଛି, ଆଉ ଏହାର ତୁରନ୍ତ ସମାଧାନ ପାଇଁ କେମିତି ରାଜ୍ୟ ସରକାର ପଦକ୍ଷେପ ନେବେ ତାକୁ ସମସ୍ତେ ଆମେ ଆଗ୍ରହ କରୁଛୁ। ଗୋଟେ ପଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଠି ଯଦି ଗୋଟେ ସାଧାରଣ ଲୋକ ଯଦି ଏଇ ଥାନା ଭାଙ୍ଗିଥାନ୍ତା ବା ପୋଲିସମାନଙ୍କ ଉପରେ ଆକ୍ରମଣ କରିଥାନ୍ତେ, ତାହେଲେ ପୋଲିସ କ'ଣ ମାନେ ଚୁପ ହେଇକି ବସିଥାନ୍ତେ? ତ ସାଧାରଣ ଲୋକ ଯଦି ଏପରି ଭାବରେ କାଣ୍ଡ କରିଥାନ୍ତେ, ତାହେଲେ ତ ତାର ଯେ ତା ଅବସ୍ଥା କ'ଣ ହୁଅନ୍ତା ତା ତ କହିହେବନି, କିନ୍ତୁ ଯେଉଁମାନେ ନ୍ୟାୟ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ଅବସ୍ଥା ଓଡ଼ିଶାରେ କ'ଣ ହେଉଛି ଆପଣମାନେ ତ ସମସ୍ତେ ଜାଣିଥିବେ। କିନ୍ତୁ ଯଦି
शासक दल विधायक स्थिति यह घटू ताले से निर्दोष विरुद्ध कौन कार्यानुषान नहीं जो मैंने भंगारुजा करा विरुद्ध में भी कौन कार्यानुषान नहीं तो यहपरी स्थाणु सरकार आपण मैंने समस्ते जापर थे निश्चित भाव अच्छा आ गए जिन कह अच्छा पुलिस मानक अत्याचार है थाना को भांगी दिगला पुलिस चुप हो बस ये गोटे पारिवा पणिया किसी प्रभावशाली व्यक्ति कौन सी राजनैतिक दल रही हाथ थी मानते चापर चुप हो पुलिस यह क्लीयर भाव में जना पड़ी बीजेडी यह सुनियंत्रित गोटे चाल जमी नेता सुरक्षा देवाई से पुलिस को बलि चढ़ावाई पछुना तो यह गोटे राजनीति पे एवं ओडिशा पे गोटे बड़ चिंताजनक परिस्थिति। जदि आपन को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।